ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଗଲୁ, କାହିଁକି ନା ଆମକୁ ଆଜି ଗୋଟେ ଜାଗାକୁ ଯିବାର ଥିଲା। ଏବେ ଆମେ ଆସିଛୁ ଜଗନ୍ନାଥ ମନ୍ଦିର, ତାପରେ ଆମେ ଯାଉଛୁ ମାମୁଁ ଘର ଗାଁକୁ। ଚାଲନ୍ତୁ ଯିବା। ଘରୁ ବାହାରି ଆଗ ଯାଇ ପତିତପାବନଙ୍କୁ ଦର୍ଶନ କଲୁ, ଆଉ ତାପରେ ବାହାରି ପଡ଼ିଲୁ ମୋ ମାମୁଁ ଘର ଅଭିମୁଖେ, କାହିଁକି ନା ଆଜି ଥିଲା କାଳୀ ପୂଜା। ତ ଏବେ ଆମେ ବଡ଼ଦାଣ୍ଡରୁ ବାହାରିଲୁ, ମାର୍କେଟ ଛକ ଆମ ଘର, ସେଇଠୁ ଆମେ ଆସିନି ଯେ ଆଗରେ ଅଛି, ହେଲେ ମୁଁ କହିଦଉଛି ଆଗୁଆ। ହେଲେ ଆମେ ବାହାରିଲୁ ପତିତପାବନଙ୍କୁ ଦର୍ଶନ କରିକି। ଏଇଟା ଏବେ ଟାଇମ ହେଇଛି 1:30 ପାଖାପାଖି ହବ। ଆମେ ବାହାରିଲୁ 10-15 ମିନିଟ୍, ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ପହଞ୍ଚିଯିବୁ। ଅଧଘଣ୍ଟା ଲାଗିବ। ଶାରଦା ନର୍ସିଂ ହୋମ ଏଇଠି କୋଉଠି ଅଛି, ମାନେ ଆମ ମାର୍କେଟ ଛକଠୁ ଜଗନ୍ନାଥ ମନ୍ଦିର ଭିତରେ ଶାରଦା ନର୍ସିଂ। ବାଟରେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଆମେ ଚାଲିଲୁ ମାମୁଁ ଘର ଅଭିମୁଖେ। ମୋ ମାମୁଁ ଘର ହେଉଛି ବୀରଗୋବିନ୍ଦପୁର ଗାଁରେ, ଆଉ ସେଠି ପୂଜା ପାଆନ୍ତି ମା ଦକ୍ଷିଣକାଳୀ। ମୋ ମାମୁଁ ଘର ବି ମାଙ୍କର ମନ୍ଦିର ପାଖରେ। ପିଲାଟି ଦିନରୁ କାଳୀ ପୂଜା ଦୀପାବଳି ସମୟ ଆସିଲେ ବହୁତ ଖୁସି ଲାଗେ, କାହିଁକି ନା ମାଙ୍କର ଦର୍ଶନ ବି ହେଇଯିବ ଆଉ ମାମୁଁ ଘର ବୁଲା ବି ହେଇଯିବ। ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମାଙ୍କୁ କିଏ ବା ନ ଜାଣେ। କେତେ କେତେ ଲୋକ ସେଠି ଯାଇକି ମାଙ୍କୁ ଦର୍ଶନ କରନ୍ତି, ନିଜର ମାନସିକ ପୂରଣ ହେଇସାରିଲା ପରେ ଯାଇକି ଧନ୍ୟବାଦ ଜ୍ଞାପନ କରନ୍ତି। ଏତେ ଗହଳି ଭିତରେ ବି ଆମେ ଭଲରେ ଭଲରେ ମାଙ୍କର ଦର୍ଶନ କଲୁ। ଇଏ ହେଉଛନ୍ତି ମୋ ମାମୁଁ, ଯିଏ ମୋ ଝିଅକୁ ନେଇ ମାଙ୍କ ପାଖରେ ଛୁଇଁକି ଆଣିଲେ। ମାଙ୍କୁ ତ ଯେତେ ଦେଖିଲେ ବି ମନ ବୁଝୁନଥିଲା, ହେଲେ କ'ଣ କରିବା, ମନକୁ ବୁଝେଇକି ଆମେ ଫେରିଗଲୁ ଘରକୁ। ତାପରେ ପୁଣି ମାଙ୍କର ଡୋରି ଲାଗିଲା 3-4 ଦିନ ପରେ ଆମେ ଯାଇ ପହଞ୍ଚିଗଲୁ ଶାନ୍ତି ପୂଜା ଦିନ। ମାଙ୍କର ଦର୍ଶନ କଲୁ, ମାଙ୍କୁ ଦର୍ଶନ କରି ପ୍ରସାଦ ପାଇଲୁ, ଆଉ ତାପରେ ମାମୁଁ ଘରେ କିଛି ସମୟ ରହି ଘରକୁ ଫେରିଲୁ। ଯେଉଁମାନେ ବି ମାଙ୍କୁ ଦର୍ଶନ କରିବାକୁ କେବେ ଯାଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।